ପୁଣି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ପିସିସି ସଭାପତି ପଦବୀ ପରେ ଏବେ ଯୁବ କଂଗ୍ରେସ ପଦବୀକୁ ନେଇ ବିବାଦ। ସ୍ମୃତି ଲେକାଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ଧରି ବର୍ଷିଲେ ବିରୋଧୀ ଗୋଷ୍ଠୀ। 23 ଜୁନ୍ 2020 କଂଗ୍ରେସ ଭବନରେ ସୃଷ୍ଟି ହୋଇଥିବା ରଣକ୍ଷେତ୍ର ପରିସ୍ଥିତି ହୁଏତ ଆପଣଙ୍କ ମନରୁ ଲିଭି ନଥିବ। ଗୋଟିଏ ପଟେ ନୂଆ ଯୁବ କଂଗ୍ରେସ ସଭାପତିଙ୍କୁ ସ୍ୱାଗତ ପାଇଁ ବିରାଟ ରାଲି ଆସୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଭବନରେ ତାଲା ପକାଇ କରାଯାଇଥିଲା ବିରୋଧ। ଏଭଳିକି ଉଭୟଙ୍କ ଭିତରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ବର୍ଷେ ନ ପୂରୁଣୁ ପୁଣି ଥରେ ଯୁବ କଂଗ୍ରେସ ସଭାପତିଙ୍କୁ ହଟାଇବା ପାଇଁ ଲାଗି ପଡ଼ିଛନ୍ତି କଂଗ୍ରେସର ଆଉ ଏକ ଗୋଷ୍ଠୀ। ଏଭଳିକି ଆସନ୍ତା 25 ତାରିଖରେ ହେବାକୁ ଥିବା ଯୁବ ଆକ୍ରୋଶ ସମାବେଶରେ ମଧ୍ୟ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଯୁବ କଂଗ୍ରେସ ପଦପଦବୀ ପାଇଁ ଓଡ଼ିଶାର ଯୁବ କଂଗ୍ରେସ କର୍ମୀ ମେମ୍ବରସିପ୍ ସଂଗ୍ରହ କରି 40 ରୁ 50 ଲକ୍ଷ ଖର୍ଚ୍ଚ କରାଯାଇଥିବା ବେଳେ ସ୍ମୃତି କିଛି ନ କରିପାରି କିପରି ସଭାପତି ହେଲେ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଯୁବ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ନିହାର ବେହେରା। ସେ ହଠାତ୍ ଆସି ଆମର ସଭାପତି ତାଙ୍କୁ କରିଦିଆଗଲା, ଏହା କାହା ଉଦ୍ଦେଶ୍ୟରେ କରାଗଲା? ଆଉ ଆମମାନେ ଯେଉଁ ମେମ୍ବରସିପ୍ ଡିପୋଜିଟ୍ କରିଥିଲୁ ପଇସା, ରାଜ୍ୟ ସାରା ସମସ୍ତେ ମେମ୍ବରସିପ୍ ଡିପୋଜିଟ୍ କରିଥିଲେ, ସେ ପଇସାର ଭ୍ୟାଲ୍ୟୁ ଆମେ ନିଜ ପକେଟ୍ରୁ ଦେଇଥିଲୁ, ସେ ପଇସା ଆମକୁ କିଏ ଫେରେଇବ, ତା'ର ଦାୟିତ୍ୱ କିଏ ନେବ? ଏ ଯେଉଁ ମହୋଦୟ ଜଣକ ଯୁବ କଂଗ୍ରେସର ସଭାପତି ଅଛନ୍ତି, ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ କିଛି ନାହିଁ। ଯୁବ କଂଗ୍ରେସର ଯେଉଁ ସଭାପତି ଅଛନ୍ତି, ସିଏ ବିଗତ ଦିନ ଯେତେବେଳେ ଆସାମ ଓ ତ୍ରିପୁରାର ଇନଚାର୍ଜ ଥିଲେ, ସେତେବେଳେ ସିଏ ଜଣେ ଆମରି କଂଗ୍ରେସ ଦଳର ଜଣେ କର୍ମକର୍ତ୍ତାଙ୍କୁ, ଏମିତି ବହୁତ କର୍ମକର୍ତ୍ତା ଅଛନ୍ତି, କିନ୍ତୁ ଜଣଙ୍କ କର୍ମକର୍ତ୍ତାଙ୍କର ସ୍କ୍ରିନ୍ସଟ୍ ଚାଟ୍ ସବୁକିଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଇଭିନ୍ ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ। ସେ କୌଣସି ପଦପଦବୀ ଦେବା ଲକ୍ଷ୍ୟରେ ଉଦ୍ଦେଶ୍ୟରେ ତାଙ୍କୁ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ସେକ୍ସୁଆଲି ଶୋଷଣ କରୁଥିଲେ ତାଙ୍କୁ ପଦବୀ ଦେବା ପାଇଁ। ତା'ର ସବିଶେଷ ତଥ୍ୟ, ତା'ର ସବିଶେଷ ସ୍କ୍ରିନ୍ସଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନଙ୍କ ପାଖରେ ଅଛି ମଧ୍ୟ। ତା'ର ରେକର୍ଡ଼ିଂ ମଧ୍ୟ ଭାଇରାଲ୍ ହୋଇଥିଲା। ତା ନାଇଁ, ସେ ଯୁବ ଆକ୍ରୋଶ ସମାବେଶ, ତା ଯୁବ ଆକ୍ରୋଶ ସମାବେଶକୁ ଆମେ ବିରୋଧ କରିବୁନି, ଆମେ ସ୍ମୃତି ଲେଖାଙ୍କୁ ବିରୋଧ କରିବୁ। ସେପଟେ ଭାଇରାଲ୍ ହେଉଥିବା କିଛି ହ୍ୱାଟ୍ସଆପ୍ ମେସେଜ୍ ଓ ଅଡିଓ ରେକର୍ଡ଼ିଂ ସ୍ମୃତିଙ୍କ ପାଇଁ ଅଡୁଆ ବଢ଼ାଇଛି। ଚାଟ୍ରେ ମହିଳାଙ୍କ ସହ ପ୍ରେମ ବାର୍ତ୍ତାଳାପ ବି ରହିଛି। ଏଭଳିକି ଯୁବ କଂଗ୍ରେସ ଜାତୀୟ ସଭାପତି ଶ୍ରୀନିବାସ ବିଭିଙ୍କ ପାଖରେ ଏ ନେଇ ଅଭିଯୋଗ କରାଯାଇଛି। ଏହାପରେ ଏହି ଚାଟ୍କୁ ତୁରନ୍ତ ଡିଲିଟ୍ କରିବାକୁ ସମ୍ପୃକ୍ତ ଯୁବତୀଙ୍କୁ ଧମକ ଦିଆଯାଇଥିବା ଅଡିଓ ବି ଭାଇରାଲ୍ ହୋଇଛି। ତେବେ ନିଜ ନାଁରେ ଆସିଥିବା ଏହି ଅଭିଯୋଗକୁ ଭିତ୍ତିହୀନ କହିବା ସହ ମୋ ଛବିକୁ କଳଙ୍କିତ କରାଯିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ସ୍ମୃତି। तो ये कितना गलत है, गलत बात है पता है? अभी मीडिया में बजेगा वो थोड़ी छोड़ दूंगा। वो तो तुमसे बात करने के लिए मैं कल बात किया, और जो उसका सोल्यूशन क्या है वो बात, वो अलग बात है। लेकिन ये पर्सनिफाई होकर तुम कर रहे हो, ये तो डायरेक्ट इमेज मेरा डाउन होगा, मतलब तुम्हारा इमेज ऊपर रहेगा, ये तो नहीं हो सकता ना। जिस लोगों को भेजे वो सब दलाल है, और मेरे हाँ तुम उनसे बात करके चार्ट तुरंत डिलीट करो, मेरे को तुरंत डिलीट करो। प्रथम निहार रंजन बेहरा कांग्रेस कार्यकर्ता नुहंती, युव कांग्रेस कार्यकर्ता नुहंती, एवं सीए मु भाभी जन सुस्थ मानसिक व्यक्ति बोली मुझे अनुभव करूनी। 25 तारीख में युव आक्रोश समावेश होउची, एवं कौ दल किए एवं कहीं से भाग असहिष्णु कर निहार बेहरा मुझे जानी, मुझे विषय में कमेंट करने मुझे चाहिए। ସ୍ମୃତିଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ ହୋଇଥିଲେ ସାଂଘାତିକ, କିନ୍ତୁ ନୂଆ ସଭାପତି ଦାୟିତ୍ୱ ନେବା ବର୍ଷେ ନ ହେଉଣୁ ସଭାପତିଙ୍କୁ ହଟାଇବା ପାଇଁ ମେଳି ବାନ୍ଧିବା କଂଗ୍ରେସ ସଂଗଠନକୁ ଦୁର୍ବଳ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ତୁରା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।